ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଚୁଳି ଗ୍ରାମରେ ରୁହନ୍ତି ଦୁଷ୍ମନ୍ତ ଦାସଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଓ ତାଙ୍କର ଦୁଇଟି ଝିଅ। ସରକାରୀ ଯୋଜନା ସତ୍ୟ ଯେମିତି ତାଙ୍କ ପାଇଁ ସାତ ସପନ। ଦୀର୍ଘ ବର୍ଷ ଧରି ଏକ ପାଲଟାଣି ଝାଟିମାଟି ଘରେ ରହୁଥିବା ବେଳେ ମିଳିପାରୁନି ଆବାସ ଯୋଜନା, ପାଖରେ ନାହିଁ ଜମିପଟା ଓ ମିଳିପାରୁନି ଘର। ଗରିବ ଅସହାୟ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ଉପଯୁକ୍ତ ହିତାଧିକାରୀଙ୍କୁ ମିଳିପାରୁନି ଆବାସ ଯୋଜନା। ସାର୍ ଘର ଖଣ୍ଡେ ନାହିଁ ସାର୍, ବର୍ଷା ପାଣି ପବନ ପଡ଼ିବାରୁ ସାର୍ ବହୁତ ଅସୁବିଧା। ବାପା ଥିଲେ, ବାପା ବି ରହୁନାହାନ୍ତି, ଆଶ୍ରମ ପଳେଇଲେ ପାଣି ଗଳିବାରୁ ଆମେ ସାର୍ ଚାରିଜଣ ପରିବାର ଘରେ ରହୁଛୁ ସାର୍। ଏଇଭଳିଆ ଅସୁବିଧା ସାର୍, ଘର ଖଣ୍ଡେ ସାର୍ ମିଳିଲେ ସାର୍ ମୋତେ ଭଲ ସୁବିଧା ହୁଅନ୍ତା। ପଟା ଫଟା ନାହିଁ ଯୋଗୁଁ ସାର୍ ସପ୍ତମ ଶ୍ରେଣୀ ଝିଅ ପାଠ ପଢ଼ିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଖଣ୍ଡେ ସାର୍ ମୁଁ ବାହାର କରିପାରୁନି ସାର୍। ମୂଲ ମଜୁରୀ କରିକି ଚଳୁଛି, ଯାହା ପଇସା ଆଣିଲେ ସାର୍ ପେଟରେ ଯାଉଛି, କ'ଣ କରିକି କିଛି କରିପାରୁନି ଆଉ ସାର୍। ପଟା ଖଣ୍ଡେ ନଥିବାରୁ ସାର୍ ଘର ଖଣ୍ଡେ ଆସୁନି କି ଘର ଖଣ୍ଡେ ସାର୍ ହେଲେ ବି ପଟା ଖଣ୍ଡେ ହେଉନି। ଏଇ ଘର ଟିକେ କରିଛି ଯେ ସଂଘରୁ ପଇସା ଆଣିକି ମୁଁ ଘର ଖଣ୍ଡିଆ କରିଛି, କିନ୍ତୁ ଆଜ୍ଞା କମ୍ପ୍ଲିଟ୍ କରିପାରିନି। ସେ କମ୍ପ୍ଲିଟ୍ ନ କରିପାରିବାରୁ ଆଜ୍ଞା ସେ ଘରଟା ମୋର ପାଣି ଗଳୁଛି, ବର୍ଷା ଦିନେ ପାଣି ଗଳିବାରୁ ଆମେ ମା ଛୁଆ ଆମର ଫ୍ୟାମିଲି ପାଞ୍ଚ ଜଣ ଚାରି ଜଣ ରହୁଛୁ, ଆଉ ବହୁତ ଅସୁବିଧା ହେଉଛି ଆମର। ଆଉ ଘର ମିଳିବ କିନ୍ତୁ ମୁଁ ଆଜ୍ଞା ତହସିଲଦାର ସେ RI BDO ଅଫିସ ସବୁବେଳେ ଆଜ୍ଞା ଦବୁଡ଼ୁଛି। ସେମାନେ କହୁଛନ୍ତି ଯେ RI ପାଖକୁ ଯାଅ, ସେ ତହସିଲଦାର ପାଖକୁ ଗଲେ ସେ କହୁଛନ୍ତି BDOଙ୍କ ପାଖକୁ ଯାଅ, ସେମିତି କହୁଛନ୍ତି ଆଜ୍ଞା। ଆଉ ପାଲ ଟାଣି ରୁହନ୍ତି ପୁରା ପରିବାର, ଖରାଦିନ କଷ୍ଟେ ମଷ୍ଟେ ଚଳିଯାଉଥିବା ବେଳେ ବର୍ଷା ଦିନେ ତାଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଘର ପଟା ନଥିବା କାରଣରୁ ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ଅନେକ ଯୋଜନାରୁ ବଞ୍ଚିତ ରହୁଛନ୍ତି ଏହି ଅସହାୟ ପରିବାର। ଏନେଇ ସ୍ଥାନୀୟ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ସହ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ ମିଳୁନି ଘର କରିବାକୁ ପଟା ଖଣ୍ଡେ। କହି କହି ଥକି ପଡ଼ିଲେଣି ଦୁଷ୍ମନ୍ତ ଏବଂ ତାଙ୍କ ସ୍ତ୍ରୀ, ହେଲେ ମିଳୁନି ସରକାରଙ୍କ ସହାୟତା। ଏଇ ଆଙ୍କର ଦୁଷ୍ମନ୍ତ ଦାସ, ସେ ତାର ଭଙ୍ଗା ଘରେ ରହୁଛି, ତାର ପରିବାର ତା ପିଲା ଛୁଆ ସବୁ ଚାରି ଜଣ ପରିବାର ରହୁଛନ୍ତି, ଆଉ ଘର ଖଣ୍ଡେ ଆସିଥିଲା ପର୍ଯ୍ୟନ୍ତ ନାହିଁ, ସେଇଥି କାରଣ ସେ ବେଶୀ ଅସୁବିଧା ହେଉଛି। ଆଉ ଘର ଖଣ୍ଡେ ଦେଲେ ଭଲ ହୁଅନ୍ତା ଆଜ୍ଞା। ସେ ବହୁତ ଅସୁବିଧାରେ ଚଳୁଛନ୍ତି, କାରଣ ଘର ଖଣ୍ଡେ ନାହିଁ, କିଛି ନାହିଁ, ସେ ମାଗି ଜାଦିକି ଚଳୁଛନ୍ତି। ଆଉ ସରପଞ୍ଚ କହୁଛନ୍ତି ଯେ ଘର ଆସିଛି, ସରପଞ୍ଚ କହୁଛନ୍ତି ତୁମର ରେକର୍ଡ଼ ନାହିଁ ଯେ ଘର ହେବନି, ଦେଖିବା ମୁଁ ବ୍ୟବସ୍ଥା କରୁଛି। ସେଇ ଯା ସେ RI ତହସିଲ ଦେଉଛନ୍ତି, ତାର ତ ରେକର୍ଡ଼ ନାହିଁ, ଆଉ ଘର ଖଣ୍ଡେ ଦେଉନାହାନ୍ତି। ଆଉ ଗରିବ ଅସହାୟ ପରିବାରଙ୍କ ପାଇଁ ହୋଇଛି ଆବାସ ଯୋଜନା, ମାତ୍ର ପ୍ରଶାସନର ପାତର ଅନ୍ତର ନୀତି ଯୋଗୁଁ ଏହାର ଲାଭ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ଆବାସ? ଢେଙ୍କାନାଳ କଙ୍କଡ଼ାହାରରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।